ବସ୍ତାର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ତ୍ରିଦିବସୀୟ ବିଜ୍ଞାନ ଓ ଗଣିତ ମେଳା ଉଦ୍ଯାପିତ ହୋଇଯାଇଛି। ପ୍ରଥମ ଦିବସରେ ସାର୍ଥ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନସ ମାଇତି ଯୋଗ ଦେଇ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଗଣିତ ଅଧ୍ୟାପକ ହରିଶଙ୍କର ପାଢ଼ୀ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରିଥିଲେ। ଏଥିରେ ପରିବେଶ ଓ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଶିକ୍ଷାବିତ୍ ଯୋଗେଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ବସ୍ତା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର, ସମ୍ମାନିତ ଅତିଥି ଭାବରେ ସିଆର୍ସିସି ଅଶୋକ କୁମାର ପାଢ଼ୀ ଯୋଗ ଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଜ୍ଞାନ ଓ ଗଣିତରେ ସର୍ବମୋଟ 230ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରିକ ଭାବରେ ବିଜ୍ଞାନ ଶିକ୍ଷକ ତ୍ରିଲୋଚନ ବେହେରା, ସନ୍ତୋଷ ମଣ୍ଡଳ, ଅରବିନ୍ଦ ପାତ୍ର, ବେଦପ୍ରକାଶ ମୁଦୁଲି, ରଣଜିତ ମଣ୍ଡଳ, ଆଶିଷ ନାୟକ ଛାତ୍ରଛାତ୍ରୀଙ୍କ ମୌଖିକ ପରୀକ୍ଷାକୁ ମୂଲ୍ୟାୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ପରିଷଦର ସଭାପତି ଶଙ୍କର କୁମାର କର, ସରପଞ୍ଚ ଗୌରାଙ୍ଗ ବେହେରା, ଉପଦେଷ୍ଟା ଶ୍ୟାମପ୍ରସାଦ ବେହେରା, ସମ୍ପାଦକ ରାମଚନ୍ଦ୍ର ଦେବ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପରିଡ଼ା, ଉପସଭାପତି ଶିଶିର କୁମାର ରଥ, ସଦସ୍ୟ କୁମୁଦ ରଞ୍ଜନ ଗିରି, ଇଞ୍ଜିନିୟର ଜଗନ୍ନାଥ ମାଝୀ, ହରେକୃଷ୍ଣ ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସଭା ଶେଷରେ ଶିକ୍ଷା କେନ୍ଦ୍ରର ଉପପ୍ରଧାନାଚାର୍ଯ୍ୟ ସୁଶ୍ରୀ ରଞ୍ଜିତା ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ସ୍କାଉଟ୍ ଓ ଗାଇଡ୍ ବିବେକାନନ୍ଦ ଶାଖାର କ୍ୟାଡେଟ୍ମାନେ ଶାନ୍ତି ଶୃଙ୍ଖଳା କାର୍ଯ୍ୟକୁ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।